ଏ କାଲି ଡିସିସନ ନେଇଗଲେ ତୁମ ଜରିଆରେ ମୋଦୀ ଆଦାନୀକି ଦେଇଦେବି ଗୋପାଳପୁର ବନ୍ଦର। ଲଜ୍ଜା, ଘୋର ଲଜ୍ଜା। ଏହା ପୂର୍ବରୁ ବିଜୁ ପଟ୍ଟନାୟକ ଏରୋଡ୍ରମକୁ ଆଦାନୀକି ଦେବା ପାଇଁ ଡିସିସନ ହୋଇଯାଇଛି। ଖାଲି ଓଡ଼ିଶାବାସୀ ଆମେ ଆନ୍ଦୋଳନ କରିବୁ ବୋଲି ପ୍ରୋସେସ ହୋଇପାରୁନି। ମାଇନିଙ୍ଗ ନେଲା, ଏରୋଡ୍ରମ ନେଲା, ଗୋପାଳପୁର ବନ୍ଦରକୁ କାଲି ନେଇଛି, ଆଉ ଓଡ଼ିଶାବାସୀ ବରଦାସ୍ତ କରିବେନି। ଆଦାନୀଠୁ ପଇସା ଆଣି ନରେନ୍ଦ୍ର ମୋଦି ଇଣ୍ଡିଆ ଯାକ ଭୋଟ ପ୍ରଚାର କରି ତଥାପି ଫେଲ୍, ବ୍ଲାକମେଲ୍ କରି, ଗଣତନ୍ତ୍ର ହତ୍ୟା କରି ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛି। ୟାରି ଭିତରେ ସବୁ ବିକ୍ରି କରିଦେବ, ସବୁ ବିକ୍ରି କରିଦେବ। ହଁ, ଏରୋଡ୍ରମ୍ ପଳେଇବ। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଲାଭ ଦେଉଛି, ତାକୁ ନେଇଯିବ ଆଦାନୀ। ଗୋପାଳପୁର ତାକୁ ବି ନେଇଯିବ। ଧାମରା ତ ନେଇଛି, ଧାମରା ଆଗରୁ ନେଇଛି, ଖାଲି ପାରାଦ୍ୱୀପଟା ରହିଲା, ସେଇଟାକୁ ନେଇଗଲେ ଗଲା। ତେଣୁ ଦୁଃଖଦାୟକ ଘଟଣା, ନରେନ୍ଦ୍ର ମୋଦି ଓଡ଼ିଶାବାସୀ ଯେଉଁ ଉପହାସ୍ୟ ତୁମେ କରୁଛ, ଓଡ଼ିଶାବାସୀଙ୍କୁ ଯେଉଁ ଶସ୍ତା କରୁଛ, ଓଡ଼ିଶାର ସମ୍ପତ୍ତିକି ବିକ୍ରି କରି ନିଜେ ଲାଭବାନ ନେଉଛ, ଆକୁ ଆଉ ବରଦାସ୍ତ କରିହେବନି। ସମୟକୁ ଅପେକ୍ଷା କର, ଏ ଯେଉଁ ଉପରେ ନିକିତରେ ଓଜନ ହେଉଛି, ଯେଉଁ ପାପ କରୁଛ, ଯେଉଁପରି ଭାବେ ଓଡ଼ିଶା ଜନସାଧାରଣଙ୍କ ତଣ୍ଟିରେ ଛୁରୀ ଦେଉଛ, ୟାର ଜବାବ ଜଗନ୍ନାଥ ଦେବେ। ଅଳ୍ପ ଦିନ ଭିତରେ ତୁମ ପ୍ରଧାନମନ୍ତ୍ରୀ ପୋଷ୍ଟ ନଥିବ, ରାତି ପାଇଲା ବେଳକୁ ଖୋଜିଲେ ପାଇବନି।